ଏବେ ଆଜିର ଆଲୋଚନାର ପ୍ରସଙ୍ଗକୁ ସୁପ୍ରିମକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି। 18 ବର୍ଷ ପୂର୍ବରୁ ଯଦି ପତ୍ନୀଙ୍କ ସହିତ ମଧ୍ୟ ଶାରୀରିକ ସମ୍ପର୍କ ରଖାଯାଉଛି ତାହାକୁ ଧର୍ଷଣର ବୋଲି ତାକୁ ଅପରାଧ ବୋଲି ତାକୁ ଧରାଯିବ। ଏବଂ ଏଇ ଯେଉଁ ସୁପ୍ରିମକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି ଆମ ଭାରତୀୟ ସମାଜରେ ଯେଉଁଠିକି ବାଲ୍ୟ ବିବାହ ପ୍ରଥା ବହୁଳ ଭାବରେ ପ୍ରଚଳିତ ଏବଂ ଏଭଳି ଘଟଣା ବିଭିନ୍ନ ସମୟରେ ସାମ୍ନାକୁ ଆସିଥାଏ, ତ ଏ ରାୟ ଏକ ଯୁଗାନ୍ତକାରୀ ହେବ, ବାଲ୍ୟ ବିବାହ ଭଳି କୁତ୍ସିତ ପ୍ରଥାକୁ ରୋକିବାରେ ସହାୟକ ହେବ ବୋଲି ଆଶା କରାଯାଉଛି। ତ ଏହାକୁ ନେଇକି ଆଜିର ଆଲୋଚନା 18 ପୂର୍ବରୁ ଅପରାଧ। ତ ସୁପ୍ରିମକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ, 15ରୁ 18 ବର୍ଷ ବୟସର ପତ୍ନୀଙ୍କ ସହ ଶାରୀରିକ ସମ୍ପର୍କ ରଖିଲେ ତାହା ଦୁଷ୍କର୍ମ ଭାବରେ ଗଣାଯିବ। ଏହି ମାମଲାରେ ଯଦି ନାବାଳିକା ପତ୍ନୀ 1 ବର୍ଷ ମଧ୍ୟରେ ଏହା ଉପରେ ଅଭିଯୋଗ କରୁଛନ୍ତି ତେବେ ତାହା ଉପରେ ଦୁଷ୍କର୍ମର ମାମଲା ରୁଜୁ କରାଯାଇପାରିବ। 18 ବର୍ଷରୁ କମ୍ ବୟସର ଶାରୀରିକ ସମ୍ପର୍କ ରଖିବା ଅସାମ୍ବିଧାନିକ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଆଇପିସିର ଧାରା 375ରେ ଥିବା ତଥ୍ୟକୁ ମଧ୍ୟ ଖଣ୍ଡନ କରିଛନ୍ତି ସୁପ୍ରିମକୋର୍ଟ। 15 ବର୍ଷରୁ ଅଧିକ ବୟସ ସ୍ତ୍ରୀଙ୍କ ସହ ସ୍ୱାମୀଙ୍କ ସମ୍ପର୍କକୁ ଦୁଷ୍କର୍ମ ପରିଭାଷାକୁ ଆଇପିସି ଧାରା 375ରେ ଦୂରେଇ ରଖାଯାଇଛି। ମାନ୍ୟବର ସୁପ୍ରିମକୋର୍ଟଙ୍କର ଏହି ରାୟର କ'ଣ ପ୍ରଭାବ ପଡ଼ିବ ଆମ ସମାଜ ଉପରେ ଏବଂ କେତେ ଗୁରୁତ୍ୱପୂର୍ଣ୍ଣ ଏଭଳି ଏକ ରାୟ, ତ ବାସ୍ତବରେ ବାଲ୍ୟ ବିବାହ ଭଳି କଥାକୁ ଏବଂ ନାବାଳିକାଙ୍କ ଉପରେ ଯେଉଁଭଳି ଭାବରେ 18 ବର୍ଷ ପୂର୍ବରୁ ବିବାହ କରାଇ ଦିଆଯାଉଛି ଝିଅମାନଙ୍କୁ, ତ ତା ଉପରେ ରୋକ ଆସିବ କି ଏଭଳି ଏକ ରାୟ ପରେ, ଏମିତି ଅନେକ ପ୍ରଶ୍ନ ଛିଡ଼ା କରିଛି। ଏ ପ୍ରସଙ୍ଗରେ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ ଶ୍ରୀତ ବନ ମହାନ୍ତି ଏବଂ ଆମ ସହିତ ଅଛନ୍ତି ଜଣାଶୁଣା ସମାଜସେବୀ ଲିଙ୍କନ ସୁବୁଦ୍ଧି। ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଥମେ ଶ୍ରୀତ ମହାନ୍ତି ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ଆପଣଙ୍କୁ କ'ଣ ଲାଗୁଛି ଯେ ଏ ରାୟ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ବର୍ତ୍ତମାନ ପରିସ୍ଥିତିରେ ଏହାଦ୍ୱାରା କ'ଣ ଫାଇଦା ମିଳିବ? ଶ୍ରୀତ ମହାନ୍ତି, ଜଣେ ଆଇନଜୀବୀ ହିସାବରେ ତ ଆମେ ଆଉ କହିପାରିବାନି ରାୟକୁ ସ୍ୱାଗତ କରିବା, କିନ୍ତୁ ଯେଉଁ ଚିନ୍ତାଧାରା ନେଇ କରାଯାଇଛି, ଯେଉଁ ଆଇନଟି ହେଇଛି, ଯେଉଁ ଆଇନଟି କାର୍ଯ୍ୟକାରୀ କରିବା ପାଇଁ ମାନ୍ୟବର ସୁପ୍ରିମକୋର୍ଟ ଯେଉଁଟା ଦେଇଛନ୍ତି ଗତକାଲି ଯେଉଁ ରାୟଟା ପ୍ରକାଶ କରିଛି, ସେ କେତେ ଦୂର ଗ୍ରହଣୀୟ ହେବ ଲୋକଙ୍କ ଦ୍ୱାରା ସେଇଟା ଭବିଷ୍ୟତ କହିବ। ତେଣୁ ଆପଣ ଦେଖନ୍ତୁ, 18 ବର୍ଷରୁ କମ୍ ଝିଅ, କମ୍ ପୁଅ କିମ୍ବା 21 ବର୍ଷରୁ ଝିଅ, 21 ବର୍ଷରୁ ପୁଅ, 18 ବର୍ଷରୁ ଝିଅ ବାହା ହେବାର ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଅଛି ଯେ ମାନେ ନହେଲେ ବାହା ହେଇପାରିବନି। ଷ୍ଟିଲ୍ ଦେନ୍ ଆପଣ ବାହାଘର ଚାଲିଛି, ଆଉ ଆପଣ ଦେଖନ୍ତୁ ଯେଉଁ ପାହାଡ଼ିଆ ରାଜ୍ୟ ଅଛି କି ଯେଉଁଠି କୁଲ୍ ଏରିଆ ଅଛି ସେଠିକାର 11-12 ବର୍ଷର ଝିଅମାନଙ୍କ ବାହାଘର ମଧ୍ୟ ହେଉଛି। ସେମାନଙ୍କର ଝିଅମାନଙ୍କର ତାଙ୍କର ଯେଉଁ ବଡ଼ିର ଷ୍ଟ୍ରକ୍ଚର୍ ହେଉ, ତାଙ୍କର ୱେଦର୍କୁ ନେଇକରି ମଧ୍ୟ କିଛି ଏଜ୍ର କିଛି ଫ୍ୟାକ୍ଟର୍ ପଡ଼େ ନାହିଁ, ତେଣୁ ସେଠି ମଧ୍ୟ ବାହାଘର ହେଉଛି। ତେଣୁ ସେଗୁଡ଼ାକ ଯଦି ଆପଣ ଇରାଡିଗେସନ୍ କରିବାକୁ ଚାହିଁବେ, ଏଭଳିଆ ଏଇ ଯେଉଁ ରାୟଟେ ହେଇଛି, ରାୟ ଦ୍ୱାରା ଗ୍ରହଣୀୟ ରାୟ ହେବ, କିନ୍ତୁ କେତେ ଦୂର ଏହାର କାର୍ଯ୍ୟକାରିତା ଏଇଟା ଭବିଷ୍ୟତ କହିବ। କିଛି ଜାଗାରେ ଅଛି ରାୟକୁ ମଧ୍ୟ ଲୋକ ଗ୍ରହଣ କରିବେ ନାହିଁ। ଓକେ, ନାଇଁ ଶ୍ରୀତ ମହାନ୍ତି, କଥା ହେଉଛି ଯେ ଏଇଟାର ଠିକ୍ ଅଛି, ଆପଣ ଯେ କହିଲେ ଭୌଗୋଳିକ ଦୃଷ୍ଟିରୁ ଯେଉଁଠି ଏଇଟା ହୁଏତ ଗ୍ରହଣୀୟ ହେଇନପାରେ, କିନ୍ତୁ ଯେଉଁଠି ଭୌଗୋଳିକ ଦୃଷ୍ଟିରୁ ଦରକାର ନାହିଁ ସେଠି ମଧ୍ୟ ଯେଉଁ 18 ବର୍ଷ ପୂର୍ବରୁ ଝିଅମାନଙ୍କୁ ବିବାହ କରିଦିଆଯାଉଛି, ତ ସେ କ୍ଷେତ୍ରରେ ଯେଉଁଟାକି ନା ଯେଉଁଟାକି ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ବା ସ୍ୱାସ୍ଥ୍ୟ ବିଜ୍ଞାନ ଦୃଷ୍ଟିରୁ ମଧ୍ୟ ସମ୍ମତ ନୁହେଁ, 18 ବର୍ଷ ପରେ ହିଁ ବିବାହ କରିବା ଦରକାର, ଗର୍ଭଧାରଣ କରିବା ଦରକାର ଗୋଟେ ଝିଅ, ତ ସେ କ୍ଷେତ୍ରରେ ଯେଉଁମାନେ ଏଭଳି କାମ କରୁଛନ୍ତି ସେମାନଙ୍କ ଉପରେ ଗୋଟେ ରୋକ ଲଗାଯାଇପାରିବ? କ'ଣ ଆପଣ ରୋକ ଲଗାଯାଇପାରିବ କହୁନାହାନ୍ତି? ଆଜିକାଲି ଯେତେବେଳେ ଆପଣ ଖାଲି ଛାଡ଼ି ଦିଅନ୍ତୁ ଭୌଗୋଳିକ ଦୃଷ୍ଟିକୋଣରୁ ଆପଣଙ୍କ ସେ ରାଜ୍ୟକୁ ଛାଡ଼ି ଦିଅନ୍ତୁ, ଆପଣ ଆମର ଏଇ ଯେଉଁମାନେ ମେଟ୍ରୋ ସିଟିରେ ବଢ଼ୁଛନ୍ତି ସେମାନେ କି ଆପଣ ଦେଖନ୍ତୁ, ଆପଣ 16 ବର୍ଷ 17 ବର୍ଷ ଲୋକ ବାହାଘର କରୁଛନ୍ତି, ବାପା ମା ମାନଙ୍କର କନସେଣ୍ଟରେ ବାହାଘର ହେଉଛି, କନସେଣ୍ଟ 17-18 ବର୍ଷ ନ ହେବା ପୂର୍ବରୁ ମଧ୍ୟ ଲିଗାଲ ଲାଇବିଲିଟି ତୁଟାଇବା ପାଇଁ କି ସେମାନେ ବାହାଘର କରାଉଛନ୍ତି ଆଉ ବାହାଘର ଚାଲିଛି। ତେଣୁ ସେମାନେ ଭୟ ପାଇବେ ନା ନାହିଁ? ଭୟ ପାଇବ, କିଏ ଭୟ ପାଇବ? ଆପଣ ତ କହୁନାହାନ୍ତି ହଜବେଣ୍ଡ କଥା କହୁଛନ୍ତି, ହଜବେଣ୍ଡ କ'ଣ ଭୟ ପାଇବ? ସେଥିରେ ଉଇଥ କନସେଣ୍ଟରେ ଆପଣ କହିବେ, ଆଗରୁ 375ରେ ତେଣୁ ଥିଲା ଯେ ସ୍ୱାମୀ ସ୍ତ୍ରୀ ସହିତ କୌଣସି ଦୈହିକ ସମ୍ପର୍କ ରଖିଲେ ଯଦି ବିଲୋ ଏଜ୍ରେ ହେଇଥିବ ତାହେଲେ ଦୈହିକ ସମ୍ପର୍କ ଇଟ୍ ଇଜ୍ ନଟ୍ ଟ୍ରିଟେଡ୍ ଆଜ୍ ଦ ରେପ୍, ଇଟ୍ ଇଜ୍ ନଟ୍ ଟ୍ରିଟେଡ୍ ଆଜ୍ ଦ କ୍ରାଇମ୍।
ଷ୍ଟିଲ୍ ଦେନ୍ ଏବେ ଯଦି ଆମେଣ୍ଡମେଣ୍ଟ ହେଇଛି ହେଉଛି 375 ୱେଭ୍ ଆଉଟ୍ କରିଦେଲେ, ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ୱେଭ୍ ଆଉଟ୍ କରିଦେଲେ, ସୋ ଗତକାଲି ୱେଭ୍ ଆଉଟ୍ କରିଛନ୍ତି, କେତେ ଦୂର ଏହାର କାର୍ଯ୍ୟକାରୀ ହେବ ଏଇଟା ବର୍ତ୍ତମାନ ଏ ପରିପ୍ରେକ୍ଷୀରେ କହି ହେବନି, କିନ୍ତୁ ଇଏ ଯେଉଁ ସୁପ୍ରିମକୋର୍ଟ ଯେଉଁ ରାୟ ଦେଲେ ଇଏ ବହୁତ ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେବ ନାହିଁ। ମ୍ୟାଡାମ ଲିଙ୍କନ ସୁବୁଦ୍ଧି ଆପଣଙ୍କୁ କଣ ଲାଗୁଛି, ଯାହା ଶ୍ରୀ ବନ ମହାନ୍ତି କହିଲେ ଲୋକଙ୍କ ଦ୍ୱାରା ଏଭଳି ଏକ ରାୟ ବା ଏଭଳି ଏକ ଆଇନ ଗ୍ରହଣୀୟ ହେଇପାରିବ ନାହିଁ, ଲୋକମାନେ ତାଙ୍କୁ ଗ୍ରହଣ କରିବେ ନାହିଁ? ନା, ଏଭଳିଆ ନାହିଁ ଯେ ଗ୍ରହଣ କରିବେ ନାହିଁ। ସାର୍ ଯାହା କହିଲେ, ମୁଁ କେବଳ ଗୋଟିଏ ପଏଣ୍ଟ ତା ଦେହରେ ଦ୍ୱିମତ କରିବି ଯେ ଟ୍ରାଇବାଲ ଏରିଆରେ କିଛି ଏମିତି ଇଣ୍ଟେରିୟର ଏରିଆରେ ରିମୋଟ ଏରିଆରେ ଯେଉଁଥିରେ କି ଆମର ଚାଇଲ୍ଡ ମ୍ୟାରେଜର ବି କୌଣସି ସେମାନେ ମାନିବାକୁ ନାରାଜ ଅଛନ୍ତି, ସେଭଳିଆ ଜାଗାରେ ଆମେ ସେଟା ଏକ୍ସପେକ୍ଟ କରିବା ଏବେ ଫୁଲ୍ ମୋଡ଼ରେ ଗୋଟେ ଆମର ଭୁଲ ହବ। କିନ୍ତୁ ହଁ, ଟାଉନସିପ୍ ଏରିଆ କିମ୍ବା ଯେମିତି ଆମର ଭୁବନେଶ୍ୱର ସିଟି ୟା କଟକ ସିଟି ଟ୍ୱିନ୍ ସିଟି ଭିତରେ ଏରିଆ ଟାଉନ୍ ଏରିଆ ସେସବୁ ଭିତରେ ପଢ଼ାଲେଖା ଲୋକ ଯେଉଁଠି ଆବଶ୍ୟକ ନାହିଁ, ବାହାଘରଟି ବର୍ତ୍ତମାନ ବି ଚାଇଲ୍ଡ ମ୍ୟାରେଜ୍ଟି ଚାଲିଛି, ଚାଇଲ୍ଡ ମ୍ୟାରେଜ୍ ଚାଲିଛି ତାର ଅନେକ କାରଣ ଅଛି ପଛରେ, ଆମେ କାରଣ ଉପରକୁ ବିଶେଷ ନ ଯାଇ ଗୋଟେ କାରଣ ଯେଉଁଟା ମୁଁ ବାରମ୍ବାର ରିପିଟ୍ କରିବାକୁ ଚାହିଁବି, ଆକ୍ଟ ଆମର ସବୁକିଛି ସୁପ୍ରିମକୋର୍ଟ ମାନ୍ୟବର ସୁପ୍ରିମକୋର୍ଟ ଏତେ ସୁନ୍ଦର ସୁନ୍ଦର ଆକ୍ଟ କରୁଛନ୍ତି, ଚାଇଲ୍ଡ ମ୍ୟାରେଜ୍ ଆକ୍ଟ ହଉ କି ପକ୍ସୋ ଆକ୍ଟ ହଉ, ସବୁ ଆକ୍ଟ ଗୁଡ଼ିକ କାନୁନ କାରବାଇ ପାଇଁ ବହୁତ ଭଲସେ ହେଇଛି। କିନ୍ତୁ ଯେଉଁ ଲିଗାଲ ଆକ୍ସନଟା ଷ୍ଟ୍ରିକ୍ଟ ହବା ଦରକାର, ଯେଉଁ ଆଡମିନିଷ୍ଟ୍ରେସନଟା ଷ୍ଟ୍ରିକ୍ଟ ହବା ଦରକାର, ତାର ଅଭାବ ଯୋଗେ ଏସବୁ ଆକ୍ଟ ଫିକା ପଡୁଛି, କୌଣସି ମାନେ ମାଧ୍ୟମରେ ଆପଣ ଠିକ ଭାବରେ ତାକୁ ଇମ୍ପ୍ଲିମେଣ୍ଟେସନରେ ସେ ଫେଲିୟର ହେଉଛି। ଓକେ, ଇମ୍ପ୍ଲିମେଣ୍ଟେସନଟା ଦରକାର, କେବଳ ଆଇନ କରିଦେଲେ ହବ ନାହିଁ। ଆମ ସହିତ ଜଣେ ଦର୍ଶକ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ, ବଲାଙ୍ଗୀରରୁ ଅଛନ୍ତି ବନବିହାରୀ ବାବୁ, ଆପଣଙ୍କର ମତ ରଖନ୍ତୁ ଆଜ୍ଞା। ହ୍ୟାଲୋ, ହଁ ଆଜ୍ଞା, ଆପଣଙ୍କର ମତ ରଖନ୍ତୁ। ସ୍ୱାଗତ କରୁଛନ୍ତି ଏଭଳି ଏକ ରାୟକୁ। ସୁତ ବନ ମହାନ୍ତି, ସୁତ ବନ ମହାନ୍ତି, ଯୋଉ କଥା ବହୁତ କ୍ଷେତ୍ରରେ ଦେଖିବାକୁ ମିଳିଛି, ମଧ୍ୟ ଏମିତି ଅନେକ ମାମଲା ମଧ୍ୟ ଆସିଛି ଯୋଉଠିକି ଝିଅର ଇଚ୍ଛା ନଥାଏ, ବାପା ମା ମାନେ ଜବରଦସ୍ତ ତାକୁ ବାହାଘର କରିଦିଅନ୍ତି ଏବଂ ତାର ଇଚ୍ଛା ବିରୁଦ୍ଧରେ ତାକୁ ବାହାଘର କରିଦିଆଯାଏ। ତ କମ୍ ସେ କମ୍ ସେଇ ଏ ଆଇନ ଆସିବା ଫଳରେ ସେ ଝିଅମାନେ ପ୍ରୋଟେଷ୍ଟ କରିବା ପାଇଁ ସେମାନଙ୍କୁ ଗୋଟେ ବଳ ମିଳିବ ନା ନାହିଁ? ନାଇଁ ନାଇଁ, ଆପଣ ଯିବା ବାହାଘରକୁ ଯିବା ନାହିଁ, ଯୋଉମାନେ ବାହାଘର କରଉଛନ୍ତି ଭିଲେଜର ଯୋଉମାନେ ଝିଅମାନଙ୍କୁ ବାହାଘର କରଉଛନ୍ତି, କୋଉମାନେ ବାହାଘର କରଉଛନ୍ତି, ଆଇଦର ତା ଫାଦର ମଦର ହୁଅନ୍ତୁ କିମ୍ବା ତା କ୍ଲୋଜ୍ ବ୍ଲଡ୍ ରିଲେସନ୍ ହୁଅନ୍ତୁ, କ୍ଲୋଜ୍ ବ୍ଲଡ୍ ରିଲେସନ୍ ଯୋଉମାନେ ତାର ଗାର୍ଡିଆନ୍ ଥାନ୍ତି ସେମାନେ ବାହାଘର କରଉଛନ୍ତି, ଯଦି 18 ବର୍ଷ ତଳୁ ଝିଅଟା ବାହାଘର କରୁଛନ୍ତି ତାଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି? ସୋ ତାଙ୍କର ସେତେବେଳେ ସେ ଝିଅର ୱିଲିଙ୍ଗନେସ୍, ସେ ଝିଅର କନସେଣ୍ଟ, ସେ ଝିଅର ସମ୍ମତିଟାକୁ ସେମାନେ ଆକ୍ସେପ୍ଟ କରୁନାହାନ୍ତି, ତେଣୁ ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନାହିଁ। ଆଜି ଯୋଉ ଆପଣ କହିଲେ ଯୋଉ 376ଟାକୁ ୱେଭ୍ ଆଉଟ୍ କରେଇଲେ, ସେଥିରେ ଆପଣ ଆମର 370 ଦର୍ଶନ ଅଭିଯୋଗରେ, ଦୁଷ୍କର୍ମ ଅଭିଯୋଗରେ ଆଇଦର 7 ଇୟର୍ସ ନଟ୍ ଲେସ୍ ଦେନ୍ 7 ଇୟର୍ସ ପାଇଁ ଅଛି ଆପଣଙ୍କର ପନିସମେଣ୍ଟ, ଦେନ୍ ହାୟର ସେଡ୍ 10 ଇୟର୍ସ ଅଛି, ହାୟର ସେଡ୍ରେ ମଧ୍ୟ ଲାଇଫ୍ ଅଛି। ସୋ ଏଥିରେ ଯୋଉ କଲେ ଯୋଉ 1 ଇୟର୍ ଯଦି ହଜବେଣ୍ଡ, ତା ପନିସମେଣ୍ଟ କଣ କ୍ଲାରିଫାଇ କରିଛନ୍ତି? ସେ ପନିସମେଣ୍ଟ ଉପରେ ମଧ୍ୟ କ୍ଲାରିଫାଇ ହେଇନି, ତେଣୁ ଯୋଉମାନେ ଆକୁ ବାହାଘର କରୁଛନ୍ତି ତାଙ୍କ ଉପରେ ମଧ୍ୟ ଇମ୍ପୋଜ୍ ପନିସମେଣ୍ଟ କିଛି କ୍ଲାରିଫାଇ ହେଇନି। ଓକେ ଓକେ, ଷ୍ଟ୍ରିକ୍ଟ ଆକ୍ସନ୍ ଟା ଚାଇଲ୍ଡ ମ୍ୟାରେଜ୍ କୁ ବାଲ୍ୟ ବିବାହଟା ଯଦି ରୋକାଯାଆନ୍ତା କଡ଼ାକଡ଼ି କାନୁନ ସହିତ, ଆପଣ ଯୋଉ ଏଇ ଯୋଉ ଗୋଟେ ଆର୍ଗ୍ୟୁମେଣ୍ଟ ଆମର ସେକେଣ୍ଡ ପାର୍ଟ ଟା ଚାଲିଛି, କାଲିଠାରୁ ବି ଚାଲିଛି, ସେଟା ବିଗତ ଦିନରେ ବି ଥିଲା ଯେ ସୁପ୍ରିମକୋର୍ଟରେ ସେ ଆର୍ଗ୍ୟୁମେଣ୍ଟ ଟା ଚାଲିଛି ଯେ 15 ରୁ 18 ବର୍ଷର ଯୋଉ କନ୍ସେଣ୍ଟ ଟା ୱିଦାଉଟ୍ କନ୍ସେଣ୍ଟ ଅର୍ ୱିଥ୍ କନ୍ସେଣ୍ଟ କଥାଟା, ତ ଏଠି ବାହାଘର ଯେତେବେଳେ ବାଲ୍ୟ ବିବାହଟା ହିଁ ଇଲିଗାଲ, ସେଠି ଏଇ ଜିନିଷର ପ୍ରଶ୍ନ ଉଠୁଛି କୋଉଠି? ଠିକ, ଜଣେ ଦର୍ଶକ ଅଛନ୍ତି କେନ୍ଦ୍ରାପଡ଼ାରୁ, ନଳିନୀ ଅଛନ୍ତି, ଆପଣଙ୍କର ମତ ରଖନ୍ତୁ ଆଜ୍ଞା। ସାର୍ ବନବାବୁଙ୍କୁ ପ୍ରଥମ ନମସ୍କାର କରିବି, ଆପଣଙ୍କୁ ମଧ୍ୟ, ଆଉ ସୋସିଆଲ ଆକ୍ଟିଭିଷ୍ଟ ଲିଙ୍କନ ସୁବୁଦ୍ଧି ଅଛନ୍ତି, ବନବାବୁଙ୍କ କଥାରେ ମୁଁ ସମ୍ପୂର୍ଣ୍ଣ ସହମତ। ଆପଣ ଯୋଉ ଆକ୍ଟ କରିଛନ୍ତି, ଏମାନେ କମ୍ ଏଜ୍ର ଝିଅମାନଙ୍କ ପାଇଁ ଏଇଟା ଗୋଟେ ସୁବିଧାଜନକ ସ୍ଥିତି, ତାଙ୍କୁ ଗୋଟେ ଆସେଟ, କିନ୍ତୁ ଯୋଉ ପ୍ୟାରେଣ୍ଟସ ମାନଙ୍କ ବିନା ସହମତରେ ପ୍ୟାରେଣ୍ଟସ ଦେଖୁଛନ୍ତି ଗୋଟେ ଭଲ ପିଲା ମିଳିଲା, ବହୁତ ମନି ଓରିଏଣ୍ଟେଡ୍ ପ୍ୟାରେଣ୍ଟସ ଆଜିକାଲି ଆଜ୍ଞା ଅଛନ୍ତି, ଯୋଉଥିରେ ଅଲୱେଜ୍ ଆଫ୍ଟର ମନି, କିନ୍ତୁ ସେଇ ସମୟରେ ଯଦି ସ୍କୁଲ କଲେଜ ମାନଙ୍କରେ ପାଠପଢା ସହିତ ସରକାର ଗୋଟେ ରଖନ୍ତେ, ଲୋକଙ୍କୁ ପିଲାମାନେ ଝିଅମାନଙ୍କୁ ଟିକେ କାଉନସେଲିଂ କରନ୍ତେ, ଆଜ୍ଞା ଏମିତି ହେଲେ ଏଇ ଆକ୍ଟ ଅଛି, ତାଙ୍କୁ ଯେମିତି ଗୋଟେ ଶନିବାର ଆପଣଙ୍କର ଡ୍ରିଲ୍ କ୍ଲାସ୍ ଅଛି, ସେମିତି ଗୋଟେ 5 ମିନିଟିଆ କାଉ କି 10 ମିନିଟିଆ
सरकार तो पदक्षेप ना जदि प्रकृत झील मान प्रति बाल विवाह प्रति व्यतीत काउनसलिंग कले बहुत अच्छे आप बलांगीर कोरापुट क्या कहते केन्द्रापड़ा जिले में बहुत उपातर अच्छी मानते बलांगीर कोरापुट अनुन्नत निश्चित रूपे निश्चित रूपे नलिनी बाबू आपणकर मतामत स्वागत योग्य एभली सचेतनता पिलांका पाखरे पहुंचा निश्चित रूपे दरकार लिंकन मैडम ये जो कथा हूँ ये आईन जहाँ सहित महांती मध्य कहले आईनटा क्लारीफाई पूरा डिटेल ना केवल जदि जो माने स्वामी विरुद्ध एक्शन कथा कहु विरुद्ध में दंड विधान कथा कहु कि जो माने फोर्स करके झील को बाहर करोचंती से विरुद्ध में कौन दंड विधान बाकी जो माने परिवार लोक ये संप्रक्त अच्छा से कथा क्लीयर हवा दरकार आईन रे से गोटे कथा घूरी बुलिकी बारंबार आमर जो फोर्सफुल मैरिज भी होची ठीक है ना भाईना जो कथाटा कहले वर्तमान जे बाल्य विवाह केस रे अभियुक्त होचुनी तंग बापमा कहीं जदि पिला पुओटी बड़ प्रायतः वर्तमान जो विगत दि तीन वर्ष जैसे घटना निजे बाल्य विवाह रोकी भी से सब घटना देखिए पुओटी बड़ जदि पुओटी मेजर रोच पुओ माइनर हार्डली आपण पाइबे आजिका डेट रे बाल्य विवाह केस रे तो जदि पुओ मेजर रोच से कानून कुआडे गला जे चाइल्ड मैरिज आक्ट अनुजाई जो चाहे आपणकर 2006 रो अमेंडमेंट देखंतु चाहे पुरुणा एक्टा देखंतु आपण सेठी देखिबे तांकर गोटे जेल कारदंड एवं फाइन दंड विधान अछि से दंड विधान केते जनक उपरे लागू करछनि चलंतु मो इंडिविजुअल एक्टिविस्ट गोटे ताकु लागू करि पारनि अच्छा जते बेले हमर चाइल्ड राइट्स कमिशन जाउछन बाहर रोकुछन से एक्ट गुडाक कहीं कार्यकारी हेना गोटे बड़ प्रश्न भय ना माँ बापा बाहर न ओके आईन प्रति भय ना तो ये नुआ आईन भी सेमती किसी भय देखे पार्टी कहते आज जो दर्शक अच्छा देवलोचन बाबू अच्छा झारसुगुड़ आप मत रखु आज्ञा से गोटे मत रखा चाहिए जदि 18 वर्ष पूर्व हेलो हाँ कहतु 18 वर्ष पूर्व जो माता पिता आम झील को बाहर को चाहते सेमती एमती गोटे नियम आरंभ होगा कथा जमीक माता पिता 18 वर्ष पूर्व बिहार न देवा कथा से आईन ऑलरेडी अच्छी आज्ञा बाल्य विवाह को रोकवा आईन पूर्व रही धन्यवाद आपणकर मतामत सुतमन महांती नै आमे जदि खाली आमे तर्जमा करूचे विषय रे आपण देखंतु जदि आमे जातीय स्तर रे देखिबा जातीय स्तर रे आपण देखंतु बहुत आपणकर आमर तमिलनाडु हो महाराष्ट्र हो यूपी हो बहुत माइनर झ बहुत ट्राफिकिंग जगे एवोर्ड को मध्य जाउछंती बाहागर रो तेणु सेठी तक बाप मा माने कनसेंट रे से माने आछंती बाहर जो कंट्री लोक माने आछंती तक मैरिज करछंती सबसिक्वेंटली आपनकर ऑल द डॉक्यूमेंट्स अपडेट करके मध्य माइनर जो बाहागर से क्षेत्र रे मध्य आपन रोकी परबेनी चाइल्ड मैरिज गोटे इजी वे हे जाए ट्रैफिकिंग पई एटा गोटे वर्तमान तो जातीय स्तर रे ये आइन ता केते दूर कार्य करी होबो प्रशासन खाली एग्जांपल देखते देखते दि तीन पेपर फ्रंट पेज बाहर जो सीडब्ल्यूसी प्रोटेक्शन वाला जाऊँ नाबालिग बाहर समय बाहर को रोकुं रिगार्डिंग नयागढ़ सैड देखते आज पर्यटन से बाप माँ विरुद्ध कार्यशाला गोटे पॉजिटिव एक्ट रे गोटे जो पॉजिटिव सेंस टा देखा जाउची जे अनेक गुडाए बाहागर एमती हेता जोटा की झियो मानकर इच्छा विरुद्ध रे जेहेतु से माने छोटो थांती से काहु किछि कहि पारंतिनी तो ए परिस्थिति रे कम से कम ए भले परिस्थिति रे से काहु गुडे कहि पारिबे से बाहागर रे जदि भी न कहि परले ए जो मैरिटल सेक्स जते बेले हेता ए एक्ट जदि एही एक्शन विषय रे से माने का सहित आलोचना करंती तो एटा चाइल्ड मैरिज भी तांका ऊपर कानून लागू हबो एवं तांको विरोध रे आमर रेप केस भी आसीबो आ से जियो को हे तो प्रोटेक्शन हबो किंतु सब कथा रे आसु छि मुह खोलिबा कथा आ ए एक्ट जो अवेयरनेस आमर जने बंधु हेबे कहिले कलर जे एक्ट रो अवेयरनेस कुडीको मु एटा बहुत थोर भी चेष्टा करी छि आ वर्तमान भी समस्त आम सरकारी संस्था मानन को निवेदन करबी जे स्कूल लेवल रे मोरल साइंस क्लास किबा सोशल क्लासेस जो रहू छि तादर एटा काहे की अवेयरनेस चाइल्ड राइट्स किबा चाइल्ड प्रोटेक्शन रो कोनोसी अवेयरनेस
শিশু অধিকার কৌছে তাঙ্গ জন্ম অধিকার ঠিক আছে জন্ম পাইলে ডেভেলপমেন্ট হেলা আপনা পার্টিসিপেশন অধিকার দেলে কিন্তু সবটো মেজর হচ্ছে তাঙ্গ প্রোটেকশন যেতেবেলে গোটে জিওর প্রোটেকশন নাই মা বাবা বি কেতে জায়গারে বাধ্য হই কি বাহার করছো আইন বিষয়ে জানিলে দেখন্তু গণ দুষ্করণ হো সে দুষ্কর্ম যেতিক ঘটুচি রেপ কেসেস সেমিতি ঘটি যাওচি আর তাকো বাহা করি কি তা স্বামী যদি তা সহিত সেক্স কলা সেটি তাঙ্গু কোন অসুবিধা সেটি প্রোটেকশন যদি ঝিওটা যদি সেটি ভয়েস রাইজ কলা দ্যাট টু উইথ কন্ডিশন 1 ইয়ার উইথ 1 ইয়ার ভিতর তাহলে যায় কি না না যদি সরপঞ্চ সে ওয়ান নেক্সট আবি অ্যালিগেশন গলা নেক্সট সে অ্যালিগেশন গোটা ঘরে গোটা ছোট ঝিও মাইনর ঝিও বহুই কি যাইতিবো প্রোটেকশন তা পাই নথিবো সে গোটে কনফাইন্ড হেকি গোটা ঘর ভিতর থিবো তাকু কো যায় তো স্বামী তেনু তোতে সে সে ক্ষেত্রে সে ঝিও কেবে বি চাইবো নি যে তার কনসেন্ট কি উইদাউট কনসেন্ট কি উইথ কনসেন্ট এগুড়া কনসিডারেবল হবে না সে রহিলা গোটে কনফাইন্ড হেকি গোটে ঘরে রহিলা যে জানলা তো এবলে তো এবলে আইন আপন কোচিন্দ বিশেষ কিছু ফায়দা দলা ভলি লাগু না কিছু আমার তো ভারত ভাড়া গোটে জায়গায় যেটি বাল্য বিবাহ রয়েছে ওকে বাল্য বিবাহ লোক আকসেপ্ট করে গেলে আমার পুরাতন ইয়ের গোটে সংস্কৃতি আজ্ঞা নিশ্চিত রূপে নিশ্চিত রূপে আর জন দর্শক অনেক জগৎসিংহপুর নানক বাবু অনেক আপনার মত রাখুন আজ্ঞা আইন সম্পর্ক রায় সম্পর্ক আজ্ঞা নমস্কার নমস্কার কুহ আজ্ঞা আমার মতামত হচ্ছে যদি ডাক্তার মানে কুচি যে আমার শরীর পূর্ণাঙ্গ 18 বর্ষ প্রবণতা হচ্ছে তাহলে বাপা মা মানুষ প্রথম সচেতন হওয়া দরকার 18 বর্ষ বিফর বালিকা মানুষ বাহাঘর ন করা উচিত প্রথম সেকেন্ড কথা হচ্ছে যদি আমি সুপ্রিম কোর্টর গাইডলাইন হিসাবে অন্তর্ভুক্ত আছে তাহলে সেই সুপ্রিম কোর্ট গাইডলাইন করা দরকার যে 18 বর্ষ পূর্ব পিলা মানুষ বাহাঘর করা নযা উচিত গাইডলাইন রয়েছে আজ্ঞা পূর্ব সুপ্রিম কোর্ট আইন আক্ট গাইডলাইন সেই পরিপ্রেক্ষি মু কয়া চাহি 18 বর্ষ পিলা পূর্ণাঙ্গ হুয়ে 18 বর্ষ পিলা বিবাহ করা উচিত ওকে ওকে যদি নিশ্চিত রূপে ছোটিয়া এক্সাম্পল আপনাকে দেবি যে আপনার 498 কেসরে দাউরি মাগিলে অপরাধ এথরে আপন স্বামী স্ত্রী স্বামী তা শ্বশুর লোককে আপন গিরফ করছেন যোথরে কি মধ্যে 7 বর্ষ সজা আছে কিন্তু কেবে আজি পর্যন্ত এ দেখিলেনি লাস্ট লটা ইমপ্লিমেন্ট হওয়া পরঠারু যে দাউরি দেবা লোক যাউরি দাউরি যে দৌছি তাপাই মধ্যে সম সমপরিমাণ অপরাধরে সে অপরাধরে সম্পৃক্ত তেণু তাপাই আজি পর্যন্ত গোটে কি গোটে ঝিওর বাপা হোক কি মা হোক কি গার্ডিয়ান হোক কি তা ব্লড রিলেশন আজি পর্যন্ত কে গিরফ হলেনি নিশ্চিত রূপে নবা লোক কেবল কার্যানুষ্ঠান হয়েছে নবা লোক কেবল কার্যানুষ্ঠান হলে আজ্ঞা নবা লোক যেতিকি দায়ী দেবা লোক মধ্যে সমপরিমাণে দায়ী এই ঘটনা যদি হাজবেন্ড আর লাইবল হবো হোয়াই নট দ্য ফাদার অফ দ্য মাইনর চাইল্ড মাইনর চাইল্ড এক্স্যাক্টলি জনে দর্শক অছন্তি ঢেঙ্কানালু রশ্মিতা অছন্তি আজ্ঞা কুহন্তু ম্যাডাম আপনার এই প্রসঙ্গে আপনার মত কোন রহব ম্যাডাম হ্যালো আজ্ঞা ম্যাডাম কুহন্তু আপনার মত এই প্রসঙ্গে আমার এই প্রসঙ্গে মত হেলা মু কুহন্তু শুনন্তু মু জনে অঙ্গনবাড়ি ওয়ার্কার গটি আদিবাসী এরিয়ারে আছি হুম হুম মোর মত হেলা মু গটি আদিবাসী এরিয়ারে আছি অঙ্গনবাড়ি ওয়ার্কার কিন্তু সেঠিকার ঝিও মানে কি পুও মানে 13 বর্ষ 14 বর্ষ বাহাই পড়ছন্তি ওকে তো আপন কোন কইবাকু চাউচন্তি মু চাইমাকু চাউচি মু বর্তমান সে লোকমানকু বি আপনক কার্যক্রমটা দেখাউজি মু কউতলি যে গমে সেমানে মতে কউতলি যে এতের কিছু অসুবিধা নাই আমার কলে কিছু নিয়ম নাই আইন নাই আমার কিছু অসুবিধা মু কউচি দেখন্তু বর্তমান টিভি রে দেখি দউজি 18 বর্ষ বহুত বহুত বঢ়িয়া আপন আপনকু সাধুবাদ যে আপন লোকমানকু সচেতন করাউছন্তি এ মাধ্যমে নিশ্চিত রূপে দণ্ড নাই বলি নাই অনেক দণ্ড রয়েছে অনেক দণ্ডর ব্যবস্থা মধ্যে রয়েছে বরিষ্ঠ আইনজীবী মধ্যে সে কথা কৌতুলে লিঙ্কন মালা মধ্যে সে দিগরে কাম করুছন্তি সে মধ্যে বুঝাউতুলে এবে নুহে কালি রায় বলি নুহে পূর্বরু মধ্যে এ নেই রয়েছে আইন রয়েছে ভারত সরকারঙ্কর আইন রয়েছে সুপ্রিম কোর্ট মধ্যে এই সম্পর্কে কইছন্তি এবং আহুরি ডিটেইল আমি চাইবু আউথরে আপনকো পাখরে পৌঁছেবা পাই যে কিভলি ভাবরে 18 বর্ষরু কম ঝিয়ঙ্কু যদি বিবাহ করা যাউছি এবং ইয়ে তো শারীরিক সম্পর্ক কথা আসছি বিবাহ পরে এবং তাহলে যাই কি স্বামীঙ্কু ধর্ষণ অপরাধ তাঙ্ক বিরুদ্ধে লাগি পারিব তো যদি বিবাহ মধ্যে করছন্তি তা মধ্যে আইন দৃষ্টিরু অপরাধ এবং তার কোন দণ্ডবিধান ব্যবস্থা সুতা বল মহান্তি এই সম্পর্কে বিস্তারিত ভাবে আউথরে চাহুচি ক্লিয়ার করে দেওয়া দরকার লোকমানঙ্কু না না আগর কোন আইন থিলা এবং এই যে নুয়া আইন আসিলা তা বদলে কোন পরিবর্তনটা এক্সট্রা কোন আড় হেলা আমার ভারতীয় লোকঙ্কর মানসিক চিন্তাধারা হচ্ছে স্বামী ভগবান কস্মিনী কালে সে মাইনর হোক কি মেজর হোক ওকে কোনসি স্ত্রী তা পরিতা শ্বশুর ঘর বিরুদ্ধে কিংবা হোক কিংবা
ତା ସ୍ୱାମୀ ବିରୁଦ୍ଧରେ ଏଭଳିଆ ଦୁଷ୍କର୍ମ ମାମଲା ଆଣିବ ନାହିଁ ଏକରେ, ଯଦି ବି ଘଟିଥିବ ସେ ତାକୁ ଘଣ୍ଟ ଘୋଡ଼େଇ ରଖିବାକୁ ଚେଷ୍ଟା କରିବ। ସେ ତ ପରବର୍ତ୍ତୀ କଥା, ଏଠି ବାପା ମାଙ୍କ କଥା ପଡୁଛି, ଯୋଉମାନେ ବାହା କରିଦେଉଛନ୍ତି ଏବଂ ଯୋଉମାନେ ଯୁକ୍ତି କରୁଛନ୍ତି ଯାହା କହୁଥିଲେ ସେ ମ୍ୟାଡାମ ଜଣକ ଯେ ଏଭଳି କୌଣସି ଆଇନ ନାହିଁ, ଯେ ଏଭଳି ଏଟା କୌଣସି ଦୋଷାବହ ନୁହେଁ ଆଇନ ଦୃଷ୍ଟିରୁ। ତାଙ୍କୁ ତାଙ୍କୁ ମଧ୍ୟ ଚାହିଁଲେ ଯଦି ବାପା ମା ମାନେ ବାହାଘର କରିଦେଉଛନ୍ତି, ଯେତେବେଳେ ପ୍ରିନ୍ସିପାଲ ଅଫେନ୍ସ ଆସୁ ଯଦି ଆସିବ ସେଥିରେ ମଧ୍ୟ 120B ରେ ଆଙ୍କର ନେକ୍ସସ୍ ଏ କ୍ରାଇମ୍ ସହିତ ଅଛି, ମଧ୍ୟ ଚାହିଁଲେ ଝିଅର ବାପା ମାଙ୍କୁ ମଧ୍ୟ ଏ କେସ୍ରେ ଇମ୍ପ୍ଲିମେଣ୍ଟ କରିହେବ, ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି 3 ଯୋଉ ଆପଣଙ୍କର ଆସିଲା, ଆପଣ ଯଦି ପଚାରିଲେ ରିଗାର୍ଡିଂ 376 ଉପରେ ପନିସମେଣ୍ଟ ଉପରେ, ସେଥିରେ ଯଦି ଧର୍ଷଣ ଉଇଦାଉଟ୍ ଦ କନ୍ସେଣ୍ଟ ଅଫ୍ ଦ ମାଇନର ଚାଇଲ୍ଡ ଆସିବ, କନ୍ସେଣ୍ଟ ଆସିବ, ସେଠି ମିନିମମ୍ ଅଫେନ୍ସ 7 ଇୟର୍ସ ଅଛି, ଆଣ୍ଡ ଇଏ ସେ 10 ଇୟର୍ସ ମଧ୍ୟ ପନିସମେଣ୍ଟ ଅଛି, ଆଣ୍ଡ ଏଲଙ୍ଗ ୱିଥ୍ ଦ ଫାଇନ୍ ଅଛି। ସୋ ଯେତେବେଳେ କେସ୍ର ପଜିଟିଭ୍ ଆଙ୍ଗଲ୍କୁ ଦେଖି ତାହେଲେ ଜୁଡ଼ିସିଆଲ ଅଫିସର ଯିଏ ଥାନ୍ତି ସେ କନ୍ସିଡର କରନ୍ତି କେତେ ବର୍ଷ ପନିସମେଣ୍ଟ ହେଇପାରିବ ଓ କେତେ ଟଙ୍କା ଫାଇନ୍ ମଧ୍ୟ ଇମ୍ପୋଜ୍ ହେଇପାରିବ। ଓକେ, ମୁଁ ମ୍ୟାଡାମ ଆସିବି ଆପଣଙ୍କ ପାଖକୁ। ସୁନ୍ଦରଗଡ଼ରୁ ଜଣେ ଦର୍ଶକ ଅଛନ୍ତି, ଦେବବାବୁ ଅଛନ୍ତି, ଆପଣଙ୍କର ମତ ରଖନ୍ତୁ ଆଜ୍ଞା କ୍ୱିକ୍ଲି। ଦେଖନ୍ତୁ, ମୁଁ ଗୋଟେ ସୋସିଆଲ ୱାର୍କର, ମୁଁ ସୁନ୍ଦରଗଡ଼ରେ ପଞ୍ଚାୟତରେ ବିଭିନ୍ନ ପ୍ରକାର କାମ ଲୋକଙ୍କୁ ବୁଝାଏ। ତ ବଢିଆ କଥା କହନ୍ତୁ, 10 ଲକ୍ଷ ସାହାରୁଛନ୍ତି ବାପା ବାହା କରିଦେଉଛନ୍ତି। ଓକେ ଆଜ୍ଞା, ଆଉ ଥରେ କୁହନ୍ତୁ, କ୍ଲିୟର ହେଲାନି ଆପଣଙ୍କ କଥା, ବୁଝା ପଡ଼ିଲାନି। ଆଜ୍ଞା, ମୁଁ ଗୋଟେ ସୋସିଆଲ ୱାର୍କର ହେଲା, ସୁନ୍ଦରଗଡ଼ ଜିଲ୍ଲାରେ ଉଲ୍ଟା ପଞ୍ଚ ବୋଲିକି ସଦର ବ୍ଲକର ପିଲାଟେ। ଆଜ୍ଞା, ହଁ, ଆପଣ କହିବାକୁ କଣ ଚାହୁଁଛନ୍ତି ଏ ପ୍ରସଙ୍ଗରେ? ଚାହୁଁଛନ୍ତି ଲୋକମାନେ ଭଲ ପ୍ରସ୍ତାବ ଦେଖୁନାହାନ୍ତି, ଆଗ ପର୍ଯ୍ୟନ୍ତ ମାନେ 10 ପିଲା ସାହି ସାରିଲା ହିଁ ବାହାର କରିଦେଉଛନ୍ତି, ତାର ମାନେ ସେ ପଢିବାକୁ ଚାହିଁଲେ ବି ପଢିପାରୁନି ଝିଅମାନେ। ନିଶ୍ଚିତ ରୂପେ, ନିଶ୍ଚିତ ରୂପେ ବହୁତ ଖରାପ ଲାଗେ, କାରଣ ମୁଁ ନିଜେ ନିଜେ ଲୋକମାନଙ୍କୁ ବୁଝଉଛି, ବିଭିନ୍ନ ବ୍ୟାଖ୍ୟାନ କରୁଛନ୍ତି ସମସ୍ତେ ସତ କଥା କହିଲେ। ଓକେ, ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। କଥାଟି ହେଉଛି ସେୟା, କଥାଟି ଏଠି କେବଳ ସ୍ୱାମୀ ଅପରାଧୀ ସୀମିତ ନାହିଁ, ଯେଉଁମାନେ ବାହା କରୁଛନ୍ତି, ଯୋଉ କଥା ବାରମ୍ବାର ସୁଧାମନ ମହାନ୍ତି ମଧ୍ୟ କହିଲେ, ଏଠି ପରିବାର ଲୋକଙ୍କର ମଧ୍ୟ ସମାନ ଭାବରେ ଦୋଷୀ। ଯେତିକି ଯିଏ ବାହା ହେଉଛି, ଯୋଉ ପିଲାଟି, ଯୋଉ ପୁଅଟି, ସିଏ ମାଇନର ଗାର୍ଲକୁ ସିଏ ଯେତିକି ଭାବରେ ଦୋଷୀ, ଏବଂ ଯୋଉ ବାପା ମା ଜବରଦସ୍ତି ବାହା କରୁଛନ୍ତି ଝିଅକୁ ସେ ସମାନ ଭାବରେ ଦୋଷୀ, ଏବଂ ଆଇନ ସେମାନଙ୍କ ପ୍ରତି ଆଖି ବୁଜି ଦେଇଛି, ଯଦିଓ ଆଇନ ବ୍ୟବସ୍ଥା ଅଛି ସେ ଦଣ୍ଡବିଧାନ ପାଇଁ। ଏ କଥାରେ ଆପଣ ସହମତ ହେବେ ନା ନାହିଁ ଲିଙ୍କର ମ୍ୟାଡାମ? ଏଇ କଥା ସହମତ ହେବି, କିନ୍ତୁ କିଛିଟା ଗ୍ରାଉଣ୍ଡ ଯେତେବେଳେ ଆମେ ରିସର୍ଚ୍ଚ କରୁଛେ, ବୁଲିଲା ବେଳେ ଆନାଲାଇଜ୍ କରୁଛେ, ମୁଁ ଆପଣଙ୍କୁ କିଛିଟା ପ୍ରୋବ୍ଲେମ୍ ସାମ୍ନାକୁ ଆଣିବାକୁ ଚାହିଁବି, ଯେଉଁଟା ସୋସିଆଲ ଇସ୍ୟୁ ବର୍ତ୍ତମାନ ପରିବାର ସହିତ ବି କେତେଟା କାରଣ କେତେଟା ଜାଗାରେ ଘଟେ। ଗୋଟେ କଥା ହେଲା, ଆପଣ ପୁରା ତାକୁ ସର୍କୁଲାରଲି ଦେଖନ୍ତୁ, ଗୋଟେ ବାଲ୍ୟ ବିବାହ ରୋକାଗଲା, ସେ ବାଲ୍ୟ ବିବାହକୁ ରୋକିଲା ପରେ ତା ପରବର୍ତ୍ତୀ ଆକ୍ସନ କଣ ହଉଛି? ଗୋଟେ ଝିଅଟେ, ଗୋଟେ ମା ବାପା ଯୋଉ ବାହାଘର ଅଧା ବାହାଘର କରିଦେଇଥିବେ କହିବାକୁ ଗଲେ, ସେ ବାହାଘରଟି ଭାଙ୍ଗିଗଲା, ସେ ଅବାଡ଼ୁଅ ରହିଲା, ତା ମାନେ ଆମର ଯୋଉ ଓଡ଼ିଆ ପ୍ରଥାରେ ହଳଦୀ ପାଣି ଗାଧେଇଲା ପରେ ତାକୁ ତାପରେ କୌଣସି ପୁଅ ସେକେଣ୍ଡ ପୁଅ ସ୍ୱୀକାର କରିବାଟା ସେ ଗୋଟେ ବହୁତ ବଡ ଚ୍ୟାଲେଞ୍ଜ। ଦ୍ୱିତୀୟ କଥା, ଇଣ୍ଟିରିୟର ରିମୋଟ ଏରିଆରେ ତାଙ୍କୁ ସେଇଟା ପ୍ରତ୍ୟେକ ଦିନ କମେଣ୍ଟ ଭାବରେ ଯିବ, ତମ ଝିଅ ଦୁଇଟା ବାହା ହବ, ଦୁଇଥର ହଳଦୀ ପାଣି ଗାଧେଇବ। ତୃତୀୟ କଥା, ଯୋଉ ପଇସା ସେମାନେ ଜାଗା ବିକିକି ଘର ବିକିକି ତାଙ୍କର କିଛି ପରିବାର ଏମିତି ଅଛନ୍ତି ଯୋଉମାନେ ବିକାବିକି କରିକି ଝିଅକୁ ବିଦାୟ କରିବା ପାଇଁ ପ୍ରସ୍ତୁତି ହେଇଥିଲେ, ସେ ପଇସାଟି ତାଙ୍କର ଲସ୍ ହେଲା। ତୃତୀୟ କଥା, ଯୋଉ ଝିଅ ଏଭଳି ଅପମାନ ସହିତ ସୋସିଆଲ ବର୍ତ୍ତମାନ ଆମ ରାସ୍ତାରେ ଆଗକୁ ବଢିବ, ସେ ସ୍କୁଲରେ କମେଣ୍ଟ ଖାଇବ, ପୁଅ ପିଲାମାନେ ତାକୁ କମେଣ୍ଟ କରିବେ, ସୋସାଇଟିରେ ଲୋକମାନେ କମେଣ୍ଟ କରିବେ, ସେ କୋଉ ପରିସ୍ଥିତିରେ ଆଗକୁ ନିଜ ଲାଇଫଟା ମେଣ୍ଟେନ ମାନେ ଆଗକୁ ସର୍ଭାଇଭାଲ କେମିତି ସେ ରଖିବ? ମତେ କୁହନ୍ତୁ, ତା ଚ୍ୟାଲେଞ୍ଜଟାକୁ ତାକୁ କିଏ ପଇସାଟିଏ ସାହାଯ୍ୟ କରୁଛନ୍ତି ନା ବାଲ୍ୟ ବିବାହର କୌଣସି କମ୍ପେନ୍ସେସନ, ରେପ୍ର କମ୍ପେନ୍ସେସନ ଅଛି, ବାଲ୍ୟ ବିବାହର ଗୋଟେ ସର୍ଭାଇଭର ପାଇଁ କ'ଣ କମ୍ପେନ୍ସେସନ ଅଛି ଯାହା ବଳରେ ସେ ଝିଅଟି ଆଗକୁ ପାଠ ପଢିବ ଯେତେବେଳେ ବାହା କରିଦେଉଛନ୍ତି? ଏଇ ଯୋଉ ବାୟୋଲୋଜିକାଲ ଡେଭଲପମେଣ୍ଟ, 13 ବର୍ଷ 14 ବର୍ଷରେ ଗୋଟେ ଝିଅ ଯେତେବେଳେ ପ୍ରଥମ ଥର ଘରେ ରୁହେ, ତାର ଯେତିକ ତାର ହରମୋନ୍ସ ଯୋଉଟା ଜେନେରେଟ ହୁଏ, ତାର ଏମ୍ବ୍ରିକଲ ଯେତେବେଳେ ସିଏ ଡେଭଲପ ହୁଏ, ସେ ବାୟୋଲୋଜିକାଲ ଡେଭଲପମେଣ୍ଟଟା ତାକୁ 2-3 ବର୍ଷରେ ତାର ପୁରା ହେଇ ନଥାଏ। ଯେତେବେଳେ 18-19 ଆପଣ ଏକ୍ଜାକ୍ଟଲି ଯଦି ଗୋଟେ ଗାଇନୋ ଡକ୍ଟରଙ୍କୁ ବି ପଚାରିବେ, ସେ 20-21 ବର୍ଷ କହିବେ ଗୋଟେ ପ୍ରପର ବାୟୋଲୋଜିକାଲ ଡେଭଲପମେଣ୍ଟ ପାଇଁ ଗୋଟେ ଝିଅର ମା ହବା ପାଇଁ। ଆଉ ଏଇ ପରିସ୍ଥିତିରେ
ଆପଣ ଯେତେବେଳେ ବିଲୋ 18 ମାନେ ବର୍ଷେ 2 ବର୍ଷ ଭିତରେ ସେ 14 ବର୍ଷର ଏତିକି ଡେଭଲପ୍ ହେଇନଥାଏ, ଆଉ ତାପରେ ସେ କଣ ହୁଏ ନା ସେ ଛୁଆଟି ଉପରେ ଅସର ପଡେ ନହେଲେ ତା ଉପରେ ନିଶ୍ଚିତ ରୂପେ। ସୀତ ମହାନ୍ତି, ଫାଇନାଲି ଆପଣଙ୍କର ଲାଷ୍ଟ କମେଣ୍ଟ ନେବାକୁ ଚାହିଁବୁ କାର୍ଯ୍ୟକ୍ରମକୁ ସାରିବା। ଏ ଆଇନରେ ଆଉ କଣ ଦିଗଟି ଆଡ୍ କରାଯାଇଥାନ୍ତା ଯାହାଫଳରେ କି ଗୋଟେ କ୍ଲିୟର ଆଇନ ବା ଲୋକଙ୍କୁ ବାସ୍ତବରେ କାମରେ ଆସିଲା ଭଳି ହେଇପାରିଥାନ୍ତା, ବା କଣ ହେବା ଦରକାର ଆପଣଙ୍କୁ ଲାଗୁଛି? ସୁପ୍ରିମକୋର୍ଟ ମାନ୍ୟବର, ସୁପ୍ରିମକୋର୍ଟ ବହୁତ ଆଇନ ଦେଇଛନ୍ତି, ବହୁତ ଗାଇଡଲାଇନ ଦେଇଛନ୍ତି, ବହୁତ ରାୟ, ଭଲ ରାୟ ଦେଇଛନ୍ତି। ଆଜି ପର୍ଯ୍ୟନ୍ତ ଶହ ଶହ ରାୟ ଆଜି ଏମିତି ଡର୍ମା ଟେକି ପଡ଼ିଛି। ସୋ ଏଭଳିଆ ଗୋଟେ ରାୟ ଯେଉଁ ଦେଇଛନ୍ତି ଇମ୍ପ୍ଲିମେଣ୍ଟ ଠିକ୍ ହେଇପାରିନି, କିନ୍ତୁ ଏଇଭଳି ଯେଉଁ ରାୟଟି ଦେଇଛନ୍ତି, ଆମେ ବିଙ୍ଗ୍ ଏ ଆଡଭୋକେଟ୍, ବିଙ୍ଗ୍ ଏ ଆଇନଜୀବୀ ହିସାବରେ ମୁଁ ଏହାକୁ ସ୍ୱାଗତ କରୁଛି। ଏ ରାୟଟା ଯଦି ପ୍ରତି ରାଜ୍ୟରେ ଏହାକୁ ଇମ୍ପ୍ଲିମେଣ୍ଟ କରାଯିବ ତାହେଲେ କିଛି ଇମ୍ପ୍ରୁଭ୍ ହବ। କିନ୍ତୁ ଓଡ଼ିଶାରେ ଏଭଳିଆ, ଓଡ଼ିଶାରେ କି ଜାତୀୟ ସ୍ତରରେ ହଉ, ଏଭଳିଆ ରାୟ ଯୋଉଟା ପ୍ରକାଶ ପାଇଛି ଆର କୌଣସି ଇମ୍ପାକ୍ଟ ପଡିବ ନାହିଁ। ରାୟଟା ପାଇଗଲା ସେ ରାୟରେ ହିଁ ରହିଯିବ, ଆର କୌଣସି ଇମ୍ପାକ୍ଟ ପଡିବନି। ଯୋଉ ବାଲ୍ୟ ବିବାହ ଥିଲା, ବାଲ୍ୟ ବିବାହ ଥିଲା, ବାଲ୍ୟ ବିବାହ ରହିବ। ଯୋଉ ନାବାଳିକ ବାହା ହେଇକିରି ଯେତେ ଲୋକ ଏବ୍ରୋଡ ନଉଥିଲେ ସେ ପାର୍ଟ ମଧ୍ୟ ରହିବ। ସୋ ଯୋଉ ନାବାଳିକଟି ବାହା ହଉଛି ସିଏ ଇଜ୍ ଏନାବୁଲ ଟୁ ଅଣ୍ଡରଷ୍ଟାଣ୍ଡ ଦ କନ୍ସିକ୍ୱେନ୍ସ ଅଫ୍ ଦିସ୍ ଫ୍ୟୁଚର। ଓକେ ଓକେ, ସୋ ତେଣୁ ଏହାର କୌଣସି ରାୟର କୌଣସି ମୂଲ୍ୟ ନାହିଁ, ରାୟ ଖାଲି ରାୟରେ ହିଁ ରହିଯିବ ନିଶ୍ଚିତ ରୂପେ। ତ ଏଥିପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ସଚେତନତା ହେବା ଦରକାର ଏବଂ ଇଚ୍ଛାଶକ୍ତି ହେବା ଦରକାର ସରକାର ମାନଙ୍କର, ଯେ ସେମାନେ କିଭଳି ଭାବରେ ତାକୁ ଇମ୍ପ୍ଲିମେଣ୍ଟ କରିବେ ଏବଂ ତା ଫଳରେ କି ମାନ୍ୟବର ସୁପ୍ରିମକୋର୍ଟ ବିଭିନ୍ନ ସମୟରେ ଯେଉଁ ରାୟ ଦେଇଛନ୍ତି ବା ଗତକାଲି ଦେଇଥିବା ଏ ରାୟ, ତାହେଲେ ତାର ସୁଫଳ ମିଳିପାରିବ ସମ୍ପୃକ୍ତ ଭିକ୍ଟିମ ମାନଙ୍କୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ଶ୍ରୀତ ବନ ମହାନ୍ତି ଏବଂ ଲିଙ୍କନ ସୁବୁଦ୍ଧି ମ୍ୟାଡ଼ାମ ମଧ୍ୟ ଆମ ସହିତ ଥିଲେ। ସମୟ ହୋଇଛି ଏ ଆଲୋଚନା ସହିତ ଆଜିର ଏ କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।